ବ୍ୟର୍ଥ ହେବ ନାହିଁ ଭକ୍ତଙ୍କ ଅର୍ପଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାର୍ଯ୍ୟରେ ଲାଗିବ ଅର୍ପଣ ରଥରେ ସଂଗ୍ରହ ହୋଇଥିବା ଅରୁଆ ଚାଉଳ ଓ ଗୁଆ। ଶ୍ରୀମନ୍ଦିରର ମହାସୁଆର ନିଯୋଗ ଏହାକୁ ସସମ୍ମାନେ ଗ୍ରହଣ କରି କାଳିଆ ଠାକୁରଙ୍କ କାର୍ଯ୍ୟରେ ବିନିଯୋଗ କରିବେ। ଏହି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମହାସୁଆର ନିଯୋଗ ସଭାପତି ପଦ୍ମନାଭ ମହାସୁଆର ଓ ସମ୍ପାଦକ ନାରାୟଣ ମହାସୁଆର। ଅର୍ପଣ ରଥ ବୁଲାଇ ଗାଁ ଗାଁରୁ ଭକ୍ତଙ୍କଠାରୁ ସଂଗ୍ରହ ହୋଇଥିଲା ଅରୁଆ ଚାଉଳ ଓ ଗୁଆ। ଏହାକୁ ନେଇ ବିରୋଧୀ ସରକାରଙ୍କ ବିରୋଧରେ ବର୍ଷିଥିଲେ। କେତେକ କଥାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏବେ ଏସବୁ ଦ୍ୱନ୍ଦ୍ୱ ଦୂର ହୋଇଛି। ଭକ୍ତ ଦାନ କରିଥିବା ଅରୁଆ ଚାଉଳ ଓ ଗୁଆ କାଳିଆ ଠାକୁରଙ୍କ କାମରେ ଲାଗିବ ବୋଲି ଜଣାପଡ଼ିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପୂର୍ବରୁ ରାଜ୍ୟ ସରକାରଙ୍କ ଉଦ୍ୟମରେ ରାଜ୍ୟର ପ୍ରତି ପଞ୍ଚାୟତ ଓ ଗାଁ ଗାଁରେ ଅର୍ପଣ ରଥ ପହଞ୍ଚିଥିଲା। ଜଗନ୍ନାଥ ଚେତନାର ପ୍ରସାର ଉଦ୍ଦେଶ୍ୟରେ ବାହାରିଥିବା ଏହି ରଥ ଭକ୍ତିର ନିଦର୍ଶନର ସ୍ୱରୂପ ଅରୁଆ ଚାଉଳ ଓ ଗୁଆ ସଂଗ୍ରହ କରିଥିଲା। ଏହାକୁ ନେଇ କିଛି ଲୋକ ନକାରାତ୍ମକ ମନ୍ତବ୍ୟ ଦେଇଥିଲେ। ସଂଗୃହୀତ ଚାଉଳ ଓ ଗୁଆ କ'ଣ ହେବ ବୋଲି ପ୍ରଶ୍ନ ଉଠାଇଥିଲେ। ଏହାର ଜବାବ ଦେବାକୁ ଆଜି ଶ୍ରୀମନ୍ଦିର ମହାସୁଆର ନିଯୋଗ ସ୍ପଷ୍ଟ କରିଛି, ଏହି ଅରୁଆ ଚାଉଳ ଏବଂ ଗୁଆ ମହାପ୍ରଭୁଙ୍କ କାମରେ ଲାଗିବ। ଭିନ୍ନ ଭିନ୍ନ ଭକ୍ତଙ୍କଠାରୁ ଅରୁଆ ଚାଉଳ ସଂଗ୍ରହ ହୋଇଥିବାରୁ ଚାଉଳର କିସମ ଭିନ୍ନ ଭିନ୍ନ ରହିଛି। ତେଣୁ ଏଥିରେ ଖେଚୁଡ଼ି ଭୋଗ ପ୍ରସ୍ତୁତ କରି ଭକ୍ତଙ୍କୁ ବାଣ୍ଟିବା ପାଇଁ ଯୋଜନା କରାଯାଇଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।